श्रीमद्भागवत द्वितीय स्कंध सप्तम अध्याय। ओं गं गणपतये नमः। ब्रह्मोवाच शृणु नारद मुनिवर भविष्य लीला अवतार अशेष जनकर हिते शृणु कहिबा तो अग्रते पद्म कल्पर अन्ते हरि शुकर रूप अवतरी से सर्वयज्ञमय पात्रे धरणी उद्धारिबा अर्थे आदि असुर अवतार प्रचंड हिरणाक्ष वीर ताहाकु महार्णव जड़े दन्ते बिदारिले पाताले वज्रे जे सने महीधर हेले भी नासिले असुर से पुणी ऋषि रुचि घरे जन्मिले आकुति उदरे से जन्म यज्ञ रूपे हरि दक्षिणा गर्भे बीज भरी सर्वदेवଙ୍କୁ जात कले त्रिलोक भय निवारिले जे मनु ब्रह्मार नंदन हरसे देले हरि नाम कर्दम ऋषि घरे पूर्वे जन्मिले देवहूति गर्भे जन्मिल जननीर दुख ज्ञाने हरिले पद्म मुख तार संगते नर नारी जन्मिले दिव्य रूप धरी आत्मार गति माता गे कहिले सत्व अनुरागे ताहाकु मायारु धरी कपिल रूपे नर हरि अत्रि मागिले तांकु वर होइब आमर कुमर कहती देवु निश्चय वर होइबु तुमर कुमर सेहि हेतुर नाम तांको नाम दत्तात्रेय जे हेला जान तत्पवचने वर्तमान सुंदर काम नुहे सम धरणी पर्यटन कले अनेक तप आचरिले नहुष जदु आदि राजा जार चरणे कले पूजा जोग समाधि संपादिले जन्म मरणु निस्तरिले सृष्टि उद्धारे मन करी लोकंक हिते अवतरी तपर छले भगवान होइले चतुसनातन जे जोग पूर्व काल थिला अल्प संकल्पे नाश गला ताहा उदरे जोग बोले संसार भियाइले छले दक्ष कुमारी गर्भ हरि धर्मर बीर्जे अवतरी से दक्ष कन्या मूर्ति नाम सर्व सुंदर गुण धर्म तार उदरे पूर्व कल्पे जन्मिले नारायण रूपे नर शरीर हरि नाम सर्व संपद पूर्व धाम निश्चल जोगे तप ध्याने बसिला बदरिकाश्रमे दिव्य सुवेश नाना रंगे आसी मिलिले तप भंगे तही उर्वशी रूप देखी लाजे होइले अधमुखी काहू करिबे तपनाश बाहुड़ी अइले निराश कोपनयने मुनिजन कामकु करन्ति दहन कोपकु न पारन्ति दही कोप प्रवेश जहि नाही उत्थान पाद राजा कोले ध्रुव बालक स्नेह भोले बसिब बोली विचारिला माता पत्नी गाली देला से निजे जननी वचने अरण्ये गले दुख मने अति कठोर तप कला ताहाकु ध्रुव पद देला मुनि जे तार तले थाई ध्रुव तपस्या फल चाही स्मृति करन्ति तार तपे जननी देखी ता समीपे बेणु जे सत्य जुगे राजा अधर्मे पाले जन प्रजा हरिंकी नस्ता पई भले ब्राह्मण कोपे तामाइले
ରାଜା ମରଣେ ଅରାଜକେ, ପ୍ରଜା ନାସିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜ ସ୍ମୃତି କରେ, ତକ୍ଷଣେ ପୁତ୍ର ରୂପ ଧରେ। ହରି ଜନ୍ମିଲେ ରାଜା କୁଳେ, ପୃଥିବୀ ଦୁହିଁ ବାହୁବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଅନେକ କଷ୍ଟୁ ନିସ୍ତରିଲେ। ନାଭିର ବୀର୍ଯ୍ୟେ ସେ ଅନନ୍ତ, ସୁବେଦୀ ଉଦରେ ସମ୍ଭୂତ। କପଟେ ଜଡ଼ ରୂପ ଧରି, ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନିଗଣେ, ନମନ୍ତି ଯାହାର ଚରଣେ। ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ, ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞଶାଳେ, ଚେହୁ ପୂଜିଲେ ଅନଲେ। ନର ଶରୀର ଅସ୍ପଶିର, ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର। ସକଳ ବେଦ ଯଜ୍ଞମୟେ, ଅଖିଳ ଆତ୍ମା ନିଜ ଦେହେ। ତାର ନିଃଶ୍ୱାସୁ ଦେବ ନୀତି, ଜନ୍ମିଲେ କର୍ମକାଣ୍ଡ। ତାର ନିଃଶ୍ୱାସୁ ବେଦ ତିନି, ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଲେ ମହାଜଳେ, ରାଜା ତର୍ପଣ କରିଗଲେ। ମିଳିଲେ ମତ୍ସ୍ୟ ରୂପ ଧରି, ରାଜା ତାରଣେ ନରହରି। ଯୋଗ ବିପ୍ଳବେ ଜଳ ରାଶି, ଥିଲା ଯେ ମହାଜଳେ ମିଶି। ସେ ବେଦ ସଲିଲୁ ଉଦ୍ଧାର, ମନୁକୁ ଦେଲେ। ସେ ବେଦ ସଲିଲୁ ଉଦ୍ଧାରି, ମନୁଙ୍କୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧାରେ, କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର, ସମୁଦ୍ରେ ସ୍ଥାପିଲେ ମନ୍ଦିର। ଅଗାଧ ଜଲେ ମଧୁବରୀ, ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ଧରିଲେ ଗିରିବର, ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣେ କଣ୍ଡୁ ସୁଖେ, ନିଦ୍ରା ଶୟନେ ଊର୍ଦ୍ଧ୍ୱମୁଖେ। ପୁଣି ନୃସିଂହ ରୂପ ଧରି, ହିରଣ୍ୟକଶିପୁ ବିଦାରି। ଭ୍ରମଇ ଭ୍ରୁକୁଟି କୁଟିଳ, ଦିଶେ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ, ଦୈତ୍ୟ ମିଳିଲା ସିଂହ ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି, ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ନାଶ କଲେ, ସଂସାରୁ ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ, କୁମ୍ଭୀର ଗଜ ଇନ୍ଦ୍ରପଦେ। ଦଇଲା ଅତି ଦକ୍ଷ ବଳେ, ହସ୍ତିର ଚରଣେ ନିଶ୍ଚଳେ। ଚଲି ନ ପାରି ଯୂଥପତି, ଆରତେ ଭଜିଲା ଶ୍ରୀପତି। ହସ୍ତକମଳ ଊର୍ଦ୍ଧ୍ୱେ ତୋଲି, ନୟନୁ ଅଶ୍ରୁ ଜଳ ଗଲି। ଆଦି ପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋର ଚିତ୍ତ। ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣ ଧାମ। ମୁଁ ଅନ୍ତ ସାରେ ଉରୁ ବଳେ, ଗ୍ରାହ ପୀଡ଼ନେ ଶୀତ ଜଳେ। ତୋ ବିନା ଆଉ ଗତି ନାହିଁ, ମୋ ପ୍ରାଣ ରଖ ଭାବଗ୍ରାହୀ। ରଖ ନ ରଖ ତୋ ଶରଣ, ତୁ ଯେଣୁ ଅଖିଳ କାରଣ। ସେ ହରି ସ୍ଥିତି ଅନୁସନେ, ଗଜ ବିକଳ ଯୋଗ ଧ୍ୟାନେ। ମରଣ କାଲେ ସୁମରିଲା, ବିଷ୍ଣୁର ସମାଧି ଭାଜିଲା। ଯାର ମହିମା ଅପ୍ରମେୟ, ନିମିଷେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି, ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ଗ୍ରାହ ମାରି, ହସ୍ତିର ହସ୍ତ କରେ ଧରି। ଜଲୁଧାରୀ ନାରାୟଣ, ଅନ୍ତର ହେଲେ ତତକ୍ଷଣ। ଅଦିତି ପୁତ୍ରଙ୍କର ମାନ, ନିର୍ଗୁଣ ଶରୀରେ ବାମନ।
ବୋଲିକି ଛଲିବାର ଆସେ ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ କପଟେ ଦ୍ୱିଜ ରୂପ ଧରି ଦାନେ ସମ୍ପଦ ତାର ହରି ତ୍ରିପାଦେ ତିନି ଲୋକ ଜିଣି ଏ ଅଧି ଯଜ୍ଞ ନାମ ଭଣେ ସେ ବୋଲି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣେ ଆରାଧନେ ଶୁକ୍ରର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା ବିଷ୍ଣୁର ପଦ ତଲେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା ସର୍ବ ସମ୍ପଦ ଆତ୍ମା ତୁଲେ ଅର୍ପିଲେ ବିଷ୍ଣୁ ପାଦ ମୂଳେ ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ ତପେଲ ଭିଲୁ ଦିବ୍ୟ ଜ୍ଞାନ ଯୋଗେ ହୋଇଲୁ ଯୋଗୀ ଜନ ମନୁଙ୍କ ମଧ୍ୟେ ମନୁ ବଂଶେ ସମ୍ଭବ ଚକ୍ରବର୍ତ୍ତୀ ଅଂଶେ ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲେ ସାଧୁ ମାର୍ଗେ ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି ହରିଲେ ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମହୋଷଧି ଯଜ୍ଞେ ସ୍ୱଭାଗ ଭୋଗ କଲା ପ୍ରାଣୀଙ୍କୁ ଆୟୁର୍ବଲ ଦେଲା ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ କ୍ଷତ୍ରିଙ୍କୁ ପରଶୁମାନ ରୂପେ କ୍ଷତ୍ରିଙ୍କୁ ପରଶୁରାମ ରୂପେ ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲେ ନିଜ ପିତୃଗଣେ ମୋହର ବଚନେ ଦୈତାରି ଇକ୍ଷ୍ୱାକୁ ବଂଶେ ଅବତରି ପିତୃବଚନେ ଗଲେ ବନେ ସପତ୍ନୀ ସୁମିତ୍ରା ନନ୍ଦନେ ସୀତା ରାବଣ ହରି ନେଲା ସେ କୋପେ ତା ବଂଶ ମାରିଲା ବିଭୀଷଣକୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ ଜଲାଧିପତି ଭୟ କରି ନାରାଚେ ଫଲ ରୂପେ ଧରି ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା ଦିଗ ବିଜୟେ ଲଙ୍କପତି ଐରାବତ ନାମରେ ହସ୍ତି ତାହାର ସଙ୍ଗେ ବାଦ କରି ବାହୁ ପ୍ରହାରେ ଗିରି ଚୁରି ଦେଖି ଭାଜିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ ସେହି ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ ଈଶ୍ୱର ଘେନି ଦେବ ବଲେ ନମିଲେ ବିଷ୍ଣୁ ପାଦ ତଲେ ଅନେକ ମତେ ସ୍ତୁତି ଫଣି ବିଷ୍ଣୁ ସନ୍ତୋଷ ତାହା ଶୁଣି ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଉରୁ ପାଡ଼ି ଋଷିକେଶ ସେବେନି ଲୋମ ମୋହିତଲେ ଅସୁର ବଲ ସଂହାରିଲେ ତରିଲେ ଅବନୀର ଭାର ମହାମହିମା ଚକ୍ରଧର ଦ୍ୱିତୀୟ ଦିନେ ନାରାୟଣ ଶୋଷିଲେ ପୁତନାର ପ୍ରାଣ ମାସକେ ନନ୍ଦ ଘରେ ହରି ପାଦେଶ କଟା ଚୂର କରି ପୁଣି ଦଧି ମନ୍ଥନେ ଧରି ରୋଲେ ବାନ୍ଧିଲା ନନ୍ଦ ନାରୀ ସେ ରୋଲ ଘେନି ନନ୍ଦ ବଲା ବେନି ଅର୍ଜୁନ ମଧ୍ୟେ ଥିଲା ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ ସେ ପୁଣି ଗୋବସ୍ତାର କ୍ଷଣେ କାଲିନ୍ଦୀ ତୋଟେ କୁଞ୍ଜ ବନେ ବସା ବାଲକ ବିଷ ଜଳେ ପଶିଲେ ତୁଷାର ଆକୁଲେ ସକଲ କଲେ ଜଲପାନ ତତ୍କ୍ଷଣେ ହାରିଲେ ଚେତନ ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଏ
ତାହାଙ୍କୁ ଜୀବ ଦାନ ଦେଲେ। ସେ ଜଲେ ସର୍ପକୁ ଦେଖିଲେ। ଦୂରେ ନିରେଖି ନାଗକୁଳ। ଅମୃତ କଲେ ବର୍ଷା ଜଳ। ଜନ୍ତୁଙ୍କୁ ହଉ କରାଇଲେ ପ୍ରାଣ। ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପୀ ଜନେ। ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢିଲା ବନେ ଆସି। ପ୍ରଳୟାନଳ ପ୍ରାୟେ ଗ୍ରାସୀ। ଅନଳ ଦେଖି ନନ୍ଦ ବଳା। ବଦନୁ ଲୁଚାଅ ବୋଇଲା। ଡରେ ଲୁଚାଇଲେ ବଦନ। ଗୋବିନ୍ଦ କଲେ ଅଗ୍ନିପାନ। ମାତାର କୋଲେ ବସିଥିଲେ। ଚୁମ୍ବନେ ମୁଖ ବିସ୍ତାରିଲେ। ଗୋପୀ ଚାହିଁଲେ ତା ବଦନ। ଉଦରେ ଅଶେଷକୁ ଭୁବନ। ବରୁଣପୁର ଦଇତାରି। ନନ୍ଦର ବନ୍ଦୀ ବକ୍ଷ କରି। ସେ ପୁଣି ବଲଦେବଙ୍କ ସଙ୍ଗେ। ବନ ବିହାର ଶିଶୁ ରଙ୍ଗେ। ବୈମାଅସୁର ମାୟା କଲା। ଗୋପାଳ ପୁଅକୁ ହାରିଲା। ଗିରି ଗହ୍ୱରେ ନେଇ ଥୋଇ। ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି। ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ। ପୁଣି ଅଦ୍ଭୁତ କର୍ମ କଲେ। ବରୁଣପୁରୁ ଯେତେବେଲେ। ନନ୍ଦକୁ ଆଣିଲେ ଗୋକୁଲେ। ଗୋପାଳେ ବରୁଣ ଭୁବନ। ଦେଖିବା ଅର୍ଥେ ଗଲେ ମନ। ତାହାଙ୍କୁ ନିଦ୍ରା ବଲେ ନେଇ। ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ। ଦେଖାଇ କୁବେର ଭୁବନ। ଗୋପାଳେ ନନ୍ଦ ଗୋପ ମେଲେ। ବରଷେ କୋପ କରି। ପ୍ରଳୟ କାଲେ ଜହ୍ନେବାରି। ତା ଦେଖି କୃଷ୍ଣ ଦୟା ଚିତ୍ତେ। ଗରୁ ଗୋପାଳଙ୍କ ସହିତେ। ସପ୍ତ ବରଷର କୁମର। ହସ୍ତେ ଉପାଡ଼ି ଗିରିବର। ଛତ୍ର ଆକାରେ ବାମ କରେ। ଧଇଲେ ଅଙ୍ଗୁଳି ଉପରେ। ଶପଥ ଦିନ ବୃଷ୍ଟି କଲା। ଶ୍ରୀକୃଷ୍ଣ କରେ ଗିରି ଥିଲା। ଭୟେ ଚିନ୍ତଇ ସୁର ରାୟେ। ଶରଣ ଗଲା କୃଷ୍ଣ ପ୍ରାୟେ। ଗୋରୁ ବାଲକ ଘେନି ସଙ୍ଗେ। ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇ ଗଲା। ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରତ ଋତୁ କାଲେ। ଗୋବିନ୍ଦ ମାୟା ଯୋଗ ବଳେ। ରାତ୍ରେ ଶଶାଙ୍କ ଛବି ଚାହିଁ। ରାସ ଉତ୍ସବେ ଭାବଗ୍ରାହୀ। ମଧୁର ବେଣୁ ନାଦ ଗୀତେ। ମାନ ମୋହିଲେ କାମାରତେ। ଅନଙ୍ଗ ମୋହେ ବଜ୍ର ନାରୀ। ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି ଗୋବିନ୍ଦ ବେଣୁ ସନ। ମିଳିଲା କୁବେର ନନ୍ଦନ। ଗୋପୀଙ୍କି ଗିଲିବାର ଆଶେ। ସର୍ପ ଯେ ଥିଲା ବନ ଦେଶେ। ତାହାଙ୍କୁ ଦେଖୁ ବେଣୁ ଦେଖି ବେଣୁଧର। ପାଦ ପ୍ରହାରେ କଲେ ଚୂର। ମଣି ହରିଲେ ତାର ଶିରୁ। ଅଶେଷ ଜନ ପିତା ଗୁରୁ। ଦର୍ଶନେ ସର୍ପ ଦେହ ଗଲା। ବ୍ରାହ୍ମଣ ସାପୁ ନିସ୍ତରିଲା। ପ୍ରଲମ୍ବା ଅଘା ବକାସୁର। କେଶୀ ଧେନୁକା ଷଣ୍ଢା ବୀର। ମୁଷ୍ଟକ ମଲ୍ଲ କୁବଲୟା। କଂସ ଯବନ ଘୋର ମାୟା। ନାରକା ସାଲ୍ମ ପୁଣ୍ଡରୀକ। କପି ବୈଖାଲ ଦନ୍ତ ବକ୍ର। ଶପଥ ଷଣ୍ଢା ବିଦୁରଥ। ସମ୍ବର ରୁକ୍ମିଣୀର ଭ୍ରାତ। କାଲ ଦମନ କୁରୁ ବୀରେ। ଦୁଷ୍ଟ ଦୁର୍ଜୟ ସେ ଅସୁରେ। ଏହାଙ୍କୁ ସମରେ ନିବାରି। ଭୀମ ଗର୍ଜନ ସଙ୍ଗେ କରି। ପରମ ପାଦେ ଦେଲେ ସ୍ଥାନ। ମାୟା ମନୁଷ୍ୟ ଭଗବାନ। ଏ କଲି କାଳ ସର୍ପ ବଲେ। ପ୍ରାଣିଏ ଚେତନା ଚଞ୍ଚଲେ। ଭକ୍ତି ଯେ ନ ପାରନ୍ତି ଧରି। ଚଞ୍ଚଳ ଚିତ୍ତ ଦେଖି ହରି। ଜନ୍ମିଲା ବ୍ୟାସ ରୂପ ଧରି। ଅଶେଷ ସ୍ମୃତି କରି। ବେଦ ବୃକ୍ଷକୁ ଶାଖା କଲେ। ଏକୁ ଅନେକ ବୁଦ୍ଧି ବଲେ।
ଅସୁରେ ତେଜି ବେଦ ମାର୍ଗେ ମାୟାବୀ ମାନେ କଲି ଯୁଗେ ତାହାଙ୍କ ନିସ୍ତାର ଯେମନ୍ତେ ଶୂନ୍ୟ ଅଦୃଶ୍ୟ ଦୃଶ୍ୟ ଦୃଶ୍ୟ ଶୂନ୍ୟ ପଥେ କରିଲେ ବହୁ ଜନହିତ ସେ କଥା ଜାଣି ଜଗନ୍ନାଥ କପଟେ ମାୟା ମୋହ ପାଶେ ପାଷାଣ୍ଡ ମାର୍ଗ ଉପଦେଶେ ଅଜ୍ଞାନୀ ମଦେ ନ ବୁଝିବେ ସୁଜନ ଜନକୁ ହିଂସିବେ ବିଷ୍ଣୁ ସ୍ମରଣ ଗୁଣ କଥା ନ କରି ଅନ୍ୟ ମାର୍ଗେ ଚିନ୍ତା ଦ୍ୱିଜେ ପାଷାଣ୍ଡ ଆଚରିବେ ସ୍ୱଧର୍ମ ଯଜ୍ଞ ନ କରିବେ ରାଜା ହୋଇଲେ ଶୂଦ୍ର ଜନେ ପ୍ରଜା ପାଳିବେ କର ଧନେ ଯେ ସ୍ୱାହା ସ୍ୱଧା ବସତ୍କାର ଛାଡ଼ି କରିବେ ଦୁରାଚାର ଏ କର୍ମ ଦେଖି କଲ୍କି ରୂପେ ଅଶ୍ବ ଆରୋହୀ ମହାକୂପେ ଖଡ୍ଗେ ସଂହାରିବେ ନିହସ୍ତେ ପାଷାଣ୍ଡ ଜନ ଏ ଜଗତେ ଶେଷ ସ୍ଥାପିବେ ଧର୍ମ ପଥେ ସେବକ ଜନ ଏ ଜଗତେ ଯେ ସ୍ୱାର୍ଥ ତପ ବ୍ରହ୍ମଗତି ନବଋଷି ଯେ ପ୍ରଜାପତି ଯେ ଜ୍ଞାନ ଅର୍ଥ ତପ କାମ ଯଜ୍ଞ ସମ୍ଭାର ଅନୁପମ ଅମର ଗଣେ ରାଜା ଗଣ ସଂହାରେ ଅଧର୍ମ କାରଣ ହର ହର ଇ ତିନି ପୁର ସେ ସର୍ବ ବିଷ୍ଣୁର ଶରୀର ଏଣୁ ସେ ମାୟା ରୂପେ ଧରେ ଏଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ସେ ବିଷ୍ଣୁ ମହିମା ସଂସାରେ କି ପୁଣ୍ୟ ସଂଖ୍ୟା କରିପାରେ ଯେ କବି ଭୂମି ରେଣୁ ଗଣି ସେହୁ ନ ପାରିବେ ପ୍ରମାଣେ ସେ ବିଷ୍ଣୁ ପଦ୍ମ ପାଦ ଘାତେ ବ୍ରହ୍ମାଣ୍ଡ ଫାଟିଲା ତୁରିତେ ସ୍ୱଧୂନି ଛାଡ଼ି ଭୂମି ଗତେ ଆକାଶୁ ପଡ଼ନ୍ତେ ତୁରିତେ ନିଜ ଶରୀରେ ତା ରଖିଲା ସେ ଘଷେ ପ୍ରକୃତି କମ୍ପିଲା ଏମନ୍ତ ହରିର ମହିମା କେ ଜାଣିପାରେ ଗୁଣ ସୀମା ତା ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ପାଇବ ତା ଅନ୍ତ ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ନ ତାହା ଜାଣେ ବାସୁକି ଅୟୁତ ବଦନେ ସମତା ନୁହେଁ ଗୁଣ ଗାନେ ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘୋରେ ତା ମାୟା ଜାଣି ଚିତ୍ତ ଡରେ ସେ ଯେ ସଂସାରୁ ତରିଗଲେ ମୁହିଁ ଜଣାଇ ମାୟା ତାର ତୁ ଜାଣୁ ଜାଣ ଇ ଶଙ୍କର ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁ ଯେ କୁଟୁମ୍ବ ସହିତେ ପ୍ରାଚୀବ ରହି ଚତୁରଙ୍ଗ ଧ୍ରୁବ ଈଶ୍ୱାକୁ ମୁଚୁକୁନ୍ଦ ବିଧେୟ ସୋମପୁତ୍ର ଗାଧି ରଘୁ ଆମ୍ବରୀଶ ସୁବୁଦ୍ଧି ଗୟାନ ହୁସ ଆଦି ଯେତେ ଶୁଣ ନାରଦ କହୁ ତୋତେ ମାନ୍ଧାତା ନହୁ ସୁତ ଧନୁ ଶିରେ ତରନ୍ତି ଗଙ୍ଗା ସୁନୁ ଯେ ବେଦ ମତି ବୋଲି ରାଜା ରାୟ ଦିଲୀପର ତନୁଜା କେବଳ ପିପଲାଦ ଶିବ ସାରସ୍ୱତ ସଙ୍ଗେ ଉଦ୍ଧବ ଯେ ପରାଶର ଭୂରିଷେଣ ରାବଣ ଭ୍ରାତା କୁମ୍ଭକର୍ଣ୍ଣ ବାମନ ବିପ୍ର ଦେବଦତ୍ତ ବିଦୁର ସୁତ ସେ ବିପଥ ବ୍ରାହ୍ମଣ ଶୂଦ୍ର ଦେବ ତୁଲେ ବିଷ୍ଣୁ ମାୟାରୁ ତରିଗଲେ ଶୁଣ ସୁଜନେ ଶୂଦ୍ର ନାରୀ ଶବଦ ତୁଲେ ଗଲେ ତରି ଅଭୂତ କର୍ମ ଯାହାଙ୍କର ଯେ ଭାବେ ନାହିଁ ପରାପର
ନିତ୍ୟ ପ୍ରଶାନ୍ତ ସେ ନିର୍ଭୟେ ପ୍ରବୋଧି ମାତ୍ର ତାର ଦେହେ। ସେ ସୂକ୍ଷ୍ମ ସର୍ବ ଘଟେ ସମ ରୂପ ଅରୂପ ସର୍ବଧାମ। ଶିବ ନ ପାରେ ଯାହା କହି ଅନ୍ୟାନ୍ୟ କ୍ରିୟା ଯୋଗ ନାହିଁ। ଯାର ସମ୍ମୁଖେ ଭଗବତୀ ଲାଜେ ପଲାଇ ଶିରପତି। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ଅନବିଶୋକ ନାହିଁ ତାହାର ରୂପରେଖ। ଯାହାର ପାଦ ଦୃଢ଼ ଚିତ୍ତେ ଯୋଗ ଧାରଣେ ଅନ୍ତର୍ଗତେ ଭାବି ଛାଡ଼ନ୍ତି ସର୍ବତାପ। ସମୁଦ୍ର ତଟେ ଯେନେ କୂପ ସେ ହରି କୈବଲ୍ୟର ନାଥ। ଭାବ ସ୍ୱଭାବେ ଏ ଜଗତ କହଇ ସର୍ବଦେହେ ବସେ। ସମିଧ ସ୍ୱଭାବେ ପ୍ରେତେ ପ୍ରବେଶେ। ଦେହ ବିଯୋଗେ କାଳ ଦେହି ଗଗନ ପ୍ରାୟ ଶୂନ୍ୟ ରହି। ହେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାଗବତେ। ଶତ ଶତ ରୂପ ସେହି ମାୟା ଅଶେଷ ଦେହ ବହି। କରଇ ଆତ୍ମ ଖେଲା ଲୀଳା ତାର ଚରିତ ଭବ ଭେଲା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଲେ ଯେ ମତେ। ସର୍ବ ସମ୍ପଦର ଏ ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଏହା ବିସ୍ତାରି କହ ମୁଖେ ସଂସାରୁ ତରିବେ ତା ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତ ବିଷ୍ଣୁ ବିଷୟେ ଅବିରତ। ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପେ ତାର କହ ତାତ କହ। ମାୟା ନ ଲାଗେ ତାର ଚିତ୍ତ ସେ ଦୃଢ଼େ ମୁଖେ ଅବିରତ। ପରମଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା। ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି। ମନ ଆନନ୍ଦେ କୃତକୃତ୍ୟ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ସପ୍ତମୋऽଧ୍ୟାୟ।